ସୁନ୍ଦର ତମେ କୋଉଠି କୋଉଠି ତମେ ତମ ସତ୍ତା କୋଉଠି କୋଉଠି ତମେ ତମ ସୃଷ୍ଟି ଆଜି ବିଲୋପ ତମ ସୃଷ୍ଟି ଆଜି ବିଲୋପ ଏ ମାନବ ଜାତି ଆଜି ସୀମା ସରହଦ ପାର ହେଇ ନର୍କର ପୃଥିବୀ ତିଆରି କରିବାକୁ ଯାଉଛି। ପୃଥିବୀରେ ଅବତରଣ କର। ନଟରାଜ ରୂପ ଧାରଣ କରି ତାଣ୍ଡବ ଆରମ୍ଭ କର। ଏ ପୃଥିବୀ ଲୀନ ହେଇଯାଉ ନୂଆ ପୃଥିବୀ ସୃଷ୍ଟି ହଉ। ଯୋଉ ପୃଥିବୀରେ ଖାଲି ଶୁଣିଥାଉ ସତ୍ୟଂ ଶିବଂ ସୁନ୍ଦରಂ ସତ୍ୟଂ ଶିବଂ ସୁନ୍ଦରಂ ସତ୍ୟଂ ଶିବଂ ସୁନ୍ଦରମ୍। ସତ ନାହିଁ ଶିବ ନାହିଁ ସୁନ୍ଦର ନାହିଁ ସବୁ ଅସୁନ୍ଦର ଶିବ ନାହିଁ କେବଳ ରୁଦ୍ର ଲୁଚେଇ ଦେ ଲୋମା ଲୁଚେଇ ଦେ ଏ ସମାଜରେ ତାର ବଞ୍ଚିବାର ଅଧିକାର ନାହିଁ। ସେଇ ସତ୍ୟମ ଶିବମ ସୁନ୍ଦରମ ଭିତରେ ମୁଁ ସବୁଦିନ ପାଇଁ ଲୀନ ହେଇଯିବି ମୁଁ। ଆରେ ଏଠି ପରିବର୍ତ୍ତନ ହବ କେମିତି? ହେ ଶକ୍ତି ସୃଷ୍ଟିର କାରଣ ତୁ ହିଁ ହଂସର କାରଣ ତୁ ହିଁ ହେ ସୃଷ୍ଟିକୁ ତମେ ଆଉ ଏକ ନୂଆ ରୂପ ଦିଅ। ଉତ୍ତର ମାନେ